ସ୍ୱର ଉତ୍ତୋଳନ କରିବା ଆମେ ଜାଣିବେ ମୁଁ ତତେ ଶଳା କେବେ ଛାଡ଼ିବି ନାହିଁ। ସାମ୍ବାଦିକ ସୌରଭର ଭାଇ ସାମ୍ବାଦିକ ସୌରଭର ଭାଇ ତମ ଦିଟାଙ୍କୁ ମାନିବାକୁ ପଡିବ ଭାଇ। ଏ ଶଳାଟାକୁ ନେଇ ମୋ ବୃତ୍ତି ଚାଳନା ପ୍ରତ୍ୟେକ ଦିନ ମଦ ଦରକାର। ଆଚ୍ଛା ମୋତେ ମଦ ଦରକାର। ମଦ ହେଲେ ମୁଁ ସବୁ କିଛି କରିବି। ନହେଲେ ପାଗଳ ହେଇଯିବି ପାଗଳ। ମୁଁ ସୁନା ପିଲା ନଥାଏ ପୂର୍ଣ୍ଣଚ୍ଛେଦ ଆଉ ପୂର୍ଣ୍ଣଚ୍ଛେଦ ଥିବା କଥାକୁ ମଦ ପସନ୍ଦ କରେ ଦିଆଯିବ। ହେଲେ ତା ପୂର୍ବରୁ ତତେ ମୋର କେତେଟା କାମ କରିବାକୁ ପଡିବ। ସବୁ କରିବି ସାର୍, କିଛି କିନ୍ତୁ ମୋର ମଦ ଦରକାର। ଶଙ୍କର ବାଘ ତମେ ପଳେଇଛି କାମଟା କଣ ମୁଁ ତମକୁ କହୁଛି। ନୟାପଲ୍ଲୀ ଭୁବନେଶ୍ୱର ସେଇ ନୟାପଲ୍ଲୀ ଜାଗା ଖଣ୍ଡକ ଯୋଉ ଅଛି ସେଇ ଜାଗା ଖଣ୍ଡକ ଯଦି ତମେ ତମ ବାପାଙ୍କୁ ରାଜି କରେ ଆମ ବାବୁଙ୍କ ନାଁରେ କହିଦବ ସେଇଠି ଆମ ବାବୁ ଗୋଟେ ବଡ ମଦ ଦୋକାନ ଖୋଲିବେ। ସେଇ ମଦ ଦୋକାନରେ ତମ ହେବ ମ୍ୟାନେଜର। ତାପରେ ତ ପାର୍ଟି ଖାଲି ଦ୍ୱିତୀୟ କଣ୍ଡିସନ ତ ଭାଇ ନା ଆମ ସହିତ ରୀତିମତ ଲାଗୁଛି। ତାକୁ ବୁଝେଇବା ଭାଇ ତ ମୋ ମୁଣ୍ଡ ମୋ ମୁଣ୍ଡ। હવે સંદર્ભ સમય જાઓ બાબુଙ୍କ ପାଇଁ ମଦ ନେଇକି ଆସ। ଯାଅ ପିଇବୁ ମୋ ପରିବାରକୁ ଛାଣ୍ଟା କରିବାକୁ ବସିଛୁ। ତୁ ପାଇବୁନି ପାଇବୁନି ସତତା। ଗୋଟିଏ ସତ ସାମ୍ବାଦିକର ଅସ୍ତ୍ର ହଉଛି ଏଇ କଲମ। ଏଇ ଗୋଟିଏ କଲମରେ ତାଇ ସାମ୍ରାଜ୍ୟକୁ ଧୂଳିସାତ କରିଦବ। ସାମ୍ବାଦିକ ତୁ ପାରିବୁନି। ସେଦିନ ଅଭିମନ୍ୟୁର କଥା ସପ୍ତରଥୀଙ୍କ ଚକ୍ରବୀର ଚକ୍ରାନ୍ତକୁ ବୁଝି ନ ପାରି ବିଚାରା ଫସି ଯାଇଥିଲା। ସେମିତି ତୁ ବି ଆଜି ଫସିଯିବୁ ସାମ୍ବାଦିକ। ଭାଇ ଶେଷରେ ତମେ ମତେ ମାରିପାରିଲ। ମୁଁ ମାରିପାରିଲି। ମୋ ସାମ୍ନାରେ ମୋ ବସ୍କୁ ତମେ ଅପମାନ କରୁଛ। ଯା ଭାଉଜ ବୋଲିବେ ଯା।
ए भाई ये कथार अंतरता ये ए भाई কিস বলি ডাক थोड़े भाबो সেই গুণর কথা বিবাহ যোগ্য ভৌমিকার কিস নাই আরে কেতে আসা কাহাকু মরুভূমির অট্ট সাজিয়ে কুড়ি নিয়ে যায় তুমর মানে বাপা কেতে ভরসা করিছিলে আমার নিজে মতে দেখি নাই মুই কিন্তু কেনা মালটা পড়েছি না মেলা কিন দেখা যাচ্ছে দেখতো সেইটা লিপস্টিক বলছি হ্যাঁ ମୁଁ କିନ୍ତୁ ତମକୁ ଏଠାରେ ଛାଡ଼ିବାକୁ ଚାହୁଁନି ଏବେ ମୋ ସହିତ ତୁମେ सर सर भाई थोड़ा ମୁଁ ଏ ନର୍କପୁରରେ ତମକୁ କଦାପି ଛାଡ଼ି ଯିବିନି ମୋ ସହିତ ଚାଲ ಮಾಡ್ದ नहीं मारा नहीं कितना ଅଛି ଭାଇ ହେଲେ ଗଲାବେଳେ କହିଯାଉଛି ସମୟ ଆସିବ କିନ୍ତୁ ନିଜ ଭୁଲ ସୁଧାରିଲା ବେଳକୁ ସେ ସମୟ କିନ୍ତୁ ସବୁ ଓଲଟ ପାଲଟ କରିଦେଇଥିବ ଆସୁଛି ଭାଇ ମରିବାକୁ ପଡ଼ିବ ତୁମକୁ ମୁଁ ତ ମରିବା ଠିକ୍ ଏମିତି ପ୍ରକୃତି ତୁମ ଆମ କାମ ଯାଅ ଏଇ ଖୁସିରେ ସମସ୍ତ ମନ ଭରିକି ଯାଅ अबे संदेश मजा नहीं अरे पियो पियो मन भरिकी ताକୁ ପିଇବାକୁ ଦିଅ ଶଳା କମ୍ବରମାନ ଗୁଡ଼ାକ ପିଉଥିଲା ଆଜି ଶଳାକୁ ଜନ୍ମ ହେଉଛନ୍ତି ए दुनिया का तो ओलट पड़ला ए देखो दुनिया ना मतलब पूरा ओलट पड़ला होचे ओ मुंडा ए देख सांबादिक देख तो भाईर अवस्था मु कौन करबे तो मधुरे मु स्लो पर्यंत ठीक समय गला पर सराटा मरि जीव ଆଜ୍ଞା जाओ सोला को नहीं जाओ रास्ता ऊपर फेंकी दियो सोला का सेंस असला लोग सोला को चली जीव सोला को मर जाए ना এই রেফারিং বাবা सोन नहीं जाओ तको तू कुटुमा सुना पिला ମୋ କଥାରେ ରଥରେ ପୂର୍ଣ୍ଣଚ୍ଛେଦ ପୂର୍ଣ୍ଣଚ୍ଛେଦ ଥିବା କଥାକୁ ମୁଁ ଆଦୌ ପସନ୍ଦ କରେ ନମସ୍କାର ଆଜ୍ଞା ପଢ଼ା ଶୁଣ ଶୁଣ ଅଧିକ ଟିକେ ଟଙ୍କା ପାଇବା ଆଶାରେ ତୁ ତ ଭଉଣୀକୁ ଭାଗ କରିଦେଲୁ ମୋର ଡବଲ ନା ବର୍ଷା ଆବେ ସତୀ ଖବର ହେବୁ ନା କଣ
ସାର୍ ଶୁଭା ଯାଉଛି ନା ନାଇଁ? ଏତିକି ବୁଝିପାରିଲ ମୋ ଅପାର ଦୁଇଟି ସ୍ୱାମୀ ତମେ ହଉଛ ଭାଗବଳର ସ୍ୱାମୀ ସ୍ୱର ହଉଛ ବିବାହର ସ୍ୱାମୀ ଆଚ୍ଛା ହେଲେ ସାର୍ ମୋ ଅପା ବୁଢ଼ୀକୁ ମାନିବାକୁ ପଡ଼ିବ କଣ ମୋ ଅପା କୋର୍ଟରେ ମ୍ୟାରେଜ୍ କରି ଆଚ୍ଛା। ସାର୍ଟିଫିକେଟ୍ ଧରି ବୁଲୁଛି ହଁ ହେଲେ ସାର୍ ଚାର୍ଜ ନାଇଁ ସାର୍ ତମେ ହଉଛ ମୋ ଅପାର ବଡ଼ ବଡ଼ ସ୍ୱାମୀ ଆଚ୍ଛା ହେଲେ ସମ୍ଭବ ହଉଛି ସ୍ତ୍ରୀ ଗୁଣ କରା ମଣିଷ ହେଲେ ସାର୍ ସମ୍ଭବ ଆମକୁ ସିନା ବାହା ହେଇଛନ୍ତି ହେଲେ ବାସ ରାତି କରିନାହାନ୍ତି ସାର୍ ବାସର ରାତି କରିବ ଏଇ ବାଡୁଅ ସ୍ୱାମୀ ମାନିବାକୁ ପଡିବ ହେଲେ ସାର୍ ଆପଣ ବାସର ରାତି କରିବେ ବାହା ସ୍ୱାମୀ ହେବ ମୋର କିନ୍ତୁ ଡବଲ ଲାଭ ମାନିବାକୁ ପଡିବ ସୁମନ୍ତ ତୁମ ବୁଦ୍ଧିକୁ ସତରେ ସୁଜାତା ପୁଣି ମୋର ହବ ସାର୍ ମୋ ଅପାର ବୁଦ୍ଧିକୁ ମାନିବାକୁ ପଡିବ ତମକୁ ସେ ବହୁତ ଭଲ ପାଉଛି ଆଚ୍ଛା 33 କୋଟି ଦେବତାକୁ ସାକ୍ଷୀ ରଖି ବିବାହ କରିଦେଲେ କଣ ହବ ସାର୍ ହେଲେ ଏହି ଝିଅ କଣ ପୁରୁଣା ପ୍ରେମୀଙ୍କୁ ଭୁଲି ପାରନ୍ତି ପ୍ରଥମ ପ୍ରେମକୁ କିଏ ଭୁଲି ପାରେ କି ଶୁଣ ସୁମନ୍ତ ସାର୍ ଏଇ ନିଅ 10,000 ଟଙ୍କା ଆଉ ମଣ୍ଡ ରହିଲା ଯେମିତି ମୋ କାମଟା ଯେମିତି ହବ ଇଏ ସାର୍ ମୋର ବେପାର ସାର୍ ଠିକ ଅଛି ସାର୍ ମୁଁ ଆସୁଛି ମୋ ଭେଣେଇ ପାଖକୁ स्टॉप करावे